ଶଳା ନିଦ ହଉନାହିଁ ଏତେ ରାତି ହେଲା। ଗରମ ବହୁତ ଜୋର ଲାଗୁଛି ରେ ଶୁଭମ, କଣ କରିବା କହିଲୁ? ରାତି 2ଟା ବେଳେ ମତେ ବି ନିଦ ଆସିଲେ ଗରମ ଲାଗୁଛି ବଡ କିସ କରିବା। କରିବା ଏଇ ଶୁଭମ, ମୋ ମୁଣ୍ଡକୁ ଆଇଡିଆ ଆସିଛି। ଆଇଡିଆ ଆସିଛି? ହଁ ଭାଇ, କି ଆଇଡିଆ? ଗୋଟେ କାମ କରିବୁ? ମୁଁ କାମ କରିପାରିବିନି ରାତିରେ। ତୁ ସବୁବେଳେ ତ ନେଗେଟିଭ ଭାବିଲୁ ଆଉ। କି କାମ? ତୁ ଭାବୁଛୁ କି ମୁଁ ତତେ ବାହାରକୁ ପଠେଇବି? ଆଉ ନା, ଏଇଠି କରିବା। ଏଇଠି କରିବା? ହଁ ଏଇଠି କରିବା। କରିବୁ ତ? ହଁ କରିବି ନା। ନିଦ ଆଇବ ଥଣ୍ଡାର? ହଁ ନିଦ ପୁରା ଜବରଦସ୍ତ ନିଦ ଆସିବ ପୁରା। ତାହେଲେ କାଇଁ ଏବେ କରିବି, ବୁଡ ମେଲା ହବ। ତୁ ଗୋଟେ କାମ କରିବୁ। ଫେର କାମ କରିବି? କି କାମ କରିବୁ? ମତେ 100 ଥର ସଲ ସଲ କରିବୁ। ହଁ, ମୁଁ ତତେ 100 ଥର ସଲ ସଲ କରିବି। ଏଇ କଥା କର, ମୋର ସଲ କର। ନା, ତୁ ମୋର ଆଗ କର, ତାପରେ ତୋର କରିବି ମୁଁ। ତାପରେ ମତେ ମାରିଦବ, ପଳେଇବ। ମାରିବିନି। ତତେ କରିବି। ଭରସା ଅଛି ଭାଇ, ଭରସା ଅଛି। କରିବି ଏବେ। ବାସ୍ 1 କୁତୁକୁତୁ ହଉଛି ରେ। ଏଇପଟେ କର, ବଢିଆ ଲାଗିବ। ଏଇପଟେ କର। 2 3 97 98 99 100। ଏ ବାଦଲ ଭାଇ, ମୋର ସରିଗଲା କାମ। ଉଠ ବାଦଲ ଭାଇ, ନା କଣ? ବାଦଲ ଭାଇ, ମୋର ଉଠ 100 ଥର ହେଇଗଲାଣି। ସଲ ସଲ କରିସାରିଲେଣି। ବାଦଲ ଭାଇ ଉଠ। ରାତି ଅଧର କାହିଁକି टाटा गुड बाय गया। ସଲ ସଲ କରିସାରିଲେଣି, ତମେ ମୋର କରିବନି କି? ମୁଁ ତତେ ଚିହ୍ନିନି।